ପାତିଛନ୍ତି ପଥର ମାଫିଆ। ବର୍ଷ ବର୍ଷ ଧରି ବେନ ଭାବେ ଚାଲିଛି ପଥର ଫୁଟା। ପଥର ଧୂସରେ ଦୁର୍ବିସହ ହୋଇଗଲେଣି ଅଞ୍ଚଳବାସୀ। ପ୍ରତିବାଦ କଲେ ମିଳୁଛି ଧମକ, କାହିଁକି ସବୁ ଜାଣି ଚୁପ୍ ଜିଲ୍ଲା ପ୍ରଶାସନ? କ'ଣ ମାଫିଆଙ୍କ ସହ ଚାଲିଛି ସଲାସୁତୁରା? ପଥର ମାଫିଆଙ୍କ କବ୍ଜାରେ ସାନ ଖେମୁଣ୍ଡି। ବେଆଇନ ଭାବେ ପାହାଡ଼ରେ ପଥର କଟା ଚାଲିଛି, ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପାହାଡ଼ ଉପରେ ଚାଲିଛି ବେଆଇନ ସାମ୍ରାଜ୍ୟ। ହେଲେ ସବୁ ଦେଖିବି ଆଖି ବୁଜି ଦେଇଛି ପ୍ରଶାସନ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପୁରା ଅଞ୍ଚଳର ପାହାଡ଼କୁ କାଟି ପଥର ବାହାର କରୁଛନ୍ତି ମାଫିଆ। ଦିନ ରାତି ଏମିତି ପଥର କୁଆଁରୀରେ ପଥର ଫୁଟା ଚାଲିଛି। ଏ ହେଉଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ସାନଖେମୁଣ୍ଡି ବ୍ଲକର ଦୃଶ୍ୟ। ଦିନରାତି ଏଠାରେ ପଥର ଫୁଟା ଯାଉଛି। ପଟିଗୁଡ଼ା, ସୁବର୍ଣ୍ଣଗଡ଼, ଚନ୍ଦନପୁର, ରାମପଲ୍ଲୀ, ସୀତାପଲ୍ଲୀ ଏବଂ ସବରପଲ୍ଲୀ ଏମିତି ବହୁ ଗାଁ ଏହି ପଥର କୁଆଁରୀ ଯୋଗୁଁ ଥରହର ହେଲେଣି। ପଥର ଫୁଟିବା ଶବ୍ଦରେ କେତେବେଳେ କାହା ଘର ଫାଟି ଯାଉଛି ତ କେତେବେଳେ କାହାର ପଥର ଧୂସରେ ଦେହ ମଧ୍ୟ ଖରାପ ହେବାର ନଜିର ରହିଛି। ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ଆମର ଏଠି କୁଆଁରୀ ହେବା ଦ୍ୱାରା ଆମର ଏଇ ଦଳିତମାନଙ୍କର ଜମିବାଡ଼ିରେ ପଥର ଗୁଣ୍ଡ ପଡ଼ିଯିବ, ତାଦ୍ୱାରା ଦିନ କିଛି ହେଉନି, ବୁଝିଲେ ଘର ଦ୍ୱାର ଫାଟିକି ଅସ୍ତବ୍ୟସ୍ତ ହେଇଯାଉଛି। ଆମର ପଥର ଗାଁରେ ଆମ ଗାଁ ବାଉଣ୍ଡ୍ରି ଭିତରେ କରିକିରି ଆମର ସବୁ ଗାଁ ଚାରିପାଟିଲି ଲୋକ ଅଛନ୍ତି, ଗାଁ ଅଛି ସୁବର୍ଣ୍ଣଗଡ଼, ଚନ୍ଦନପୁର, ରାମପଲ୍ଲୀ, ସୀତାପଲ୍ଲୀ, ସବରପଲ୍ଲୀ ଆଉ ଢେମିରାପଲ୍ଲୀ, ଝିଜିରା, ସବୁ ପୁରା ନାଗ ଅଛି କୁଆଁରୀକି। ଆମର ସାଧାଣି ଗୋଟେ ମହାପ୍ରବୀ ଅଛି, ସେ ମହାପ୍ରବୀ ବି ଫଡ଼େଇ ପଳେଇଛି। ଆମ ଘର ଦ୍ୱାର ସମଗ୍ର ଗାଁ ଲୋକର ଫାଟିଗଲାନି। ଆମେ ତହସିଲଦାର ଅଫିସକୁ ଆସିଥିଲୁ, ଆମର ଆଜ୍ଞା କ'ଣ ଭାଇରସରେ ତା ପୁରା ଅଫିସ ବି ପୁରା ଖୋଲା ନାହିଁ, ଆମ ଘର ଦ୍ୱାର ସବୁ ଫାଟିଗଲାନି। ଆମର ଆଉ କିଛି ଉପାୟ ନାହିଁ ଆଜ୍ଞା, ଆମେ ପୁରା ଡରିଗଲୁନୁ, ଆମେ ଗାଁରୁ ବାହାରିବା ପାଇଁ ଆମେ ଡରିଲୁନୁ। ଆହୁରି ଆମେ ତିନିଶହ ନଗ ଯାଇଥିଲୁ ସେ କୁଆଁରୀକି, ଆମକୁ ହେଲା ତମେ ଆଜି ତିନିଶହ ନଗ ଆଇଛ, କାଲି ମୁଁ ପାଞ୍ଚଶହ ନଗ ଆଣି ଆମକୁ ଆହୁରି ଧମକ ଦେଲା। ଖାଲି ସେତିକି ନୁହେଁ, ପଥର ଗୁଣ୍ଡ ଯୋଗୁଁ ଅଞ୍ଚଳରେ ଚାଷ କରିବା କଷ୍ଟକର ହୋଇପଡ଼ିଲାଣି, ପୁରା ଅଞ୍ଚଳବାସୀଙ୍କ ଜୀବନ ଦୁର୍ବିସହ ହୋଇଗଲାଣି। ଏନେଇ ବହୁବାର ମଧ୍ୟ ଗାଁ ଗାଁ ମେଳି ହୋଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଫଳ ମିଳୁନି। ମାଫିଆଙ୍କ ଆଗରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା ଚୁପ୍। ଏପରିକି ସ୍ଥାନୀୟ ଅଞ୍ଚଳବାସୀ ଯଦି ଘଟଣାକୁ ପ୍ରତିବାଦ କରୁଛନ୍ତି ତାହେଲେ ଧମକ ଚମକ ମିଳୁଥିବା କହିଛନ୍ତି ଗ୍ରାମବାସୀ। ତେବେ ଏନେଇ ଆମେ ପ୍ରଶାସନର ପ୍ରତିକ୍ରିୟା ପାଇଁ ବହୁବାର ଚେଷ୍ଟା କରିଛୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପଥର କୁଆଁରୀ ଘରିଆରୁ ଆମେ ହଳ ବଳ ଆଣିପାରୁନୁ କି ବଣବୁଦା କରିପାରୁନୁ, ଆଉ ଘର ଦ୍ୱାରା ଚମକୁଛି, ଆଉ ଭୟ ଲାଗୁଛି, ମନା କରିବା ପାଇଁ ପର୍ବତ ଗୁଡ଼ାକ ସେମାନେ ସବୁ ଫୁଟେଇକିରି ଅପଦସ୍ତ କଲେଣି, ଆମେ ବହୁତ ଅସୁବିଧା ଭୋଗ କରୁଛୁ, ଜମି ଜମାରେ ପଡ଼ିକିରି ବହୁତ ଅସୁବିଧା ହେଉଛି, ତାପରେ ଗୋରୁ ଗାଈ ଛେଳି ମେଣ୍ଢା ଗଲେ ମଧ୍ୟ ସେମାନଙ୍କ ଉପରେ ପଡ଼ିକି ନଷ୍ଟ ହେଉଛନ୍ତି, ଘରଦ୍ୱାର ମଧ୍ୟ ଉଧଳି ଗଲାଣି, ଆଉ ଆମ କଥା ମାନିଲେନି, ବୁଝେଇଲୁ ବହୁତ, ସେମାନେ ମାନୁନାହାନ୍ତି। ତାପରେ ଆମେ ସରକାରକୁ ଜଣାଇବା ବୋଲିକି ଆମ ତହସିଲ ଅଫିସକୁ ଆସିଥିଲୁ, ସେ ବାବୁ ଆଜି ତ କ'ଣ ନାହାନ୍ତି, କୁଆଡ଼େ ଯାଇଛନ୍ତି, ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ସେ ବାବୁ କ'ଣ ବୁଝିବେ, ଆମର ବୁଝିଲେ ଆମେ ଉପକୃତ ହେବୁ ଆଉ। ତେବେ ଏଠି ପ୍ରଶ୍ନ ଉଠୁଛି, କାହାର ଏହି ବେଆଇନ ପଥର କଟା ସାମ୍ରାଜ୍ୟ? କିଏ ରହିଛି ପ୍ରଚ୍ଛଦ ପଟ୍ଟନାୟକ? କାହା ଇଙ୍ଗିତରେ ଦୀର୍ଘ ବର୍ଷ ଧରି ଚାଲିଛି ଏମିତି ପଥର କୁଆଁରୀ? କାହିଁକି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଚୁପ୍? କେବେ ହେବ ଆକ୍ସନ? କେବେ ପୁରା ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା କମିବ? ଗଞ୍ଜାମ ଜିଲ୍ଲାରୁ କ୍ଷୀରୋଦଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟାର୍ଟେଡ୍।